ହାଇ ହ୍ୟାଲୋ ନମସ୍କାର, ମୁଁ ଯଶମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଆମର OSSR ଯେଉଁ 753 ପୋଷ୍ଟ ବାହାରିଥିଲା, ଠିକ୍ ଅଛି। 753 ପୋଷ୍ଟରୁ ଆପଣମାନଙ୍କର 2 ଫେଜ୍ରେ ବର୍ତ୍ତମାନ ପାଇଁ ରେଜଲ୍ଟ ଆଉଟ୍ ହୋଇସାରିଛି, ଯେଉଁଟାକି କିଛି ପିଲାମାନେ ଯଦିଙ୍କର ଯାହାର ସବୁ ଥିଲା ପ୍ରୋବ୍ଲେମ୍ ଥିଲା ତାଙ୍କ ପାଇଁ ବି ରେଜଲ୍ଟ ବା ଫେଜ୍ 2 ଆମର ଆସିଛି, ବା ରେଜଲ୍ଟ ଫେଜ୍ର ଯେଉଁ ରହିଲା 2 ଆସିସାରିଛି। ଆମର ଦେଖାଉଥିଲା କେବେ ନା ମାର୍ଚ୍ଚରେ ଆସିବ ପାଇଁ ରେଜଲ୍ଟ, ମାର୍ଚ୍ଚ ତ ଅଲରେଡ଼ି କ୍ରସ୍ କରିଗଲାଣି, ଏବେ ଆସିଲାଣି ଏପ୍ରିଲ। ଆଉ ଏଇ ମାସରେ ଏପ୍ରିଲରେ ଆସିବ କି ଆମର ଫାଇନାଲ ରେଜଲ୍ଟ, ବହୁତ ପିଲାମାନଙ୍କ ମଧ୍ୟରେ କନଫ୍ୟୁଜ୍। ଆଉ ଏପ୍ରିଲରେ ମେନଲି ଆପଣମାନେ ଦେଖିବେ ଆମର ପାଖାପାଖି ଏପ୍ରିଲ 19 ଷ୍ଟାର୍ଟ ହୋଇଯାଉଛି କ'ଣ ନା ଇଲେକ୍ସନ। ତ ଇଲେକ୍ସନ ଭିତରେ କ'ଣ ପସିବୁଲ କି? ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପଡ଼େଟ୍ ଆସିଯାଇଛି ଆମର OSSR ତରଫରୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ OSSR ଓରିଜିନାଲ ପେଜ୍କୁ ଯିବେ, ପେଜ୍କୁ ଗଲା ପରେ ଆପଣଙ୍କୁ ଏଠି ରିକ୍ରୁଟମେଣ୍ଟ ବୋଲି ଗୋଟେ ଅପସନ୍ ଦେଖାଉଥିବ, ସେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାଇଁ କ୍ଲିକ୍ କରି ଦେଖାଇ ଦେଉଛି। କ୍ଲିକ୍ କଲା ପରେ ଫାଷ୍ଟ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରି ଦେଖାଇ ଦେଉଛି। ଦେନ୍ ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଯେଉଁଠିକି ଆମର ଦେଖାଉଥିଲା MPSW ଫିମେଲ, ଦେଖନ୍ତୁ ଆମର ପୋଷ୍ଟ ରହିଲା 753, ଯାହାର ବି ଆମର ଏକ୍ଜାମ୍ ଡେଟ୍ ସବୁକିଛି ଏଠି ସବୁ ଦେଇଦେଇଛି, 3 ଡିସେମ୍ବରରେ ଏକ୍ଜାମ୍ ହୋଇଥିଲା। ତାପରେ ଦେଖନ୍ତୁ ଏପ୍ରିଲ 2024, ଏଇ 2 ମନେ ରଖନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ। କ'ଣ ନା ଏପ୍ରିଲ 2024 ମସିହାରେ ଆପଣଙ୍କର ଆସିବାକୁ ଚାହୁଁଛି, ଦେଖନ୍ତୁ କ'ଣ ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ ରେଜଲ୍ଟ ଆଣ୍ଡ କ'ଣ ପବ୍ଲିକେସନ୍ ଅଫ୍ ସିଲେକ୍ଟ ଲିଷ୍ଟ ଆଣ୍ଡ ସ୍ପନ୍ସରିଂ ଅଫ୍ କ୍ୟାଣ୍ଡିଡେଟ୍। ତା ମାନେ ତୁମର ରେଜଲ୍ଟ ବି ବାହାରିବ, ତୁମକୁ ପୋଷ୍ଟିଂ ବି ଦିଆଯିବ, ବା ତୁମକୁ ସ୍ପନ୍ସରିଂ ବି କରାଯିବ, ଠିକ୍ ଅଛି। ଏଇ 2 ପ୍ରୋସେସ୍ ଆପଣଙ୍କର କେବେ ହେବ ନା ଏଇ ଏପ୍ରିଲ ମାସରେ ହେବ ବୋଲି ଆମର OSSR ତରଫରୁ ଫାଇନାଲି ପ୍ରକାଶ ପାଇଛି, ଠିକ୍ ଅଛି। ଏଇଟା ଆମର 1-2 ଆଡ଼କୁ ଆସିବା କଥା, ଏତେ ଦିନ ହେଲାଣି ଆସିନଥିଲା, ମେ ବି କିଛି ବି ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ଏବେ ବର୍ତ୍ତମାନ ପାଇଁ ଅଫିସିଆଲି ଅପଡ଼େଟ୍ ଆସିଛି କି ଏପ୍ରିଲ ମାସରେ ଆସିବ ବୋଲି। ସେମିତି ବି କହିହେବନି, ଲେଟ୍ ହୋଇପାରେ, କିନ୍ତୁ ଏପ୍ରିଲ ମାସରେ ଯେହେତୁ ଆମର ଅଫିସିଆଲ ଅପଡ଼େଟ୍ ଆସିଛି, ଆମେ ଆକୁ ହିଁ ମାନିକି ଚାଲିବା। ଏପ୍ରିଲ ମାସ ନିଶ୍ଚିନ୍ତ ଆପଣମାନେ ୱେଟ୍ କରନ୍ତୁ। ମୋତେ ବି ଲାଗୁଛି କି ମେ ବି April 15 ଭିତରେ ଆପଣମାନଙ୍କର ରେଜଲ୍ଟ ପଳେଇ ଆସିବ। April 10-15 ଭିତରେ ମୋତେ ଲାଗୁଛି କି ରେଜଲ୍ଟ ପଳେଇ ଆସିବାର ବହୁତ ଚାନ୍ସ ଅଛି, ଠିକ୍ ଅଛି। ତ ଦେଖାଯାଉ କ'ଣ ହେଉଛି, ନିଶ୍ଚିନ୍ତ ଆପଣମାନେ ୱେଟ୍ କରନ୍ତୁ। ଆଉ ଯାହା ବି ଏ ରିଗାର୍ଡିଂ ଅପଡ଼େଟ୍ ଆସିବ ଆମ ପାଖରେ, ନିଶ୍ଚିନ୍ତ ଆମେ ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ କରେଇ ନେବୁ। ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ। ଭାବୁଛି ଫେଜ୍ 2 ଯେଉଁମାନେ ବି ମଧ୍ୟ ଯାହାର ବି ଥିଲା ଭେରିଫିକେସନ୍ ପାଇଁ ସମସ୍ତେ ସବୁକିଛି କମ୍ପ୍ଲିଟ୍ କରିସାରିଥିବେ, ୱେଟ୍ କରନ୍ତୁ ଆପଣଙ୍କର ରେଜଲ୍ଟକୁ ବା ଆପଣଙ୍କର ଫାଇନାଲ ପୋଷ୍ଟିଂକୁ। ତ ଠିକ୍ ଅଛି, ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗସାଥି ସବୁ ଗ୍ରୁପ୍ରେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରନ୍ତୁ। ବହୁତ ପିଲାମାନେ କନଫ୍ୟୁଜନ୍ ହେଉଛନ୍ତି, ମୋତେ ବି ବହୁତ ଥର ଫୋନ୍ ଆସୁଛି, ଠିକ୍ ଅଛି। ତ ନିଶ୍ଚିନ୍ତ ସବୁ ଗ୍ରୁପ୍ରେ ଭିଡ଼ିଓକୁ ଟିକେ ସେୟାର କରିବେ, ଆଉ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ଆଉ ଗୋଟେ ଭାଲ୍ୟୁବଲ୍ କମେଣ୍ଟ ଦେଇକି ଯିବେ। ତ ଠିକ୍ ଅଛି, ନିଶ୍ଚିନ୍ତ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରିବେ। ୱେଟ୍ କରନ୍ତୁ, ମୋତେ ଯେତିକି ଲାଗୁଛି, ମୁଁ କହିଲି ଆପଣଙ୍କୁ April 15 ଭିତରେ ମୋତେ ଲାଗୁଛି ବହୁତ ପସିବୁଲ୍ ଅଛି ଆସିବାର, ଠିକ୍ ଅଛି। ତ ୱେଟ୍ କରନ୍ତୁ ଆଉ ଦେଖନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତେ ଅପଡ଼େଟ୍ ଥିଲା, ନେକ୍ସଟ୍ ଦେଖା ହେବ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।